ଓହୋ, କି ଖରା! ମୁଁ ଆଉ ଚାଲି ପାରିବିନି। ଆହା, ପ୍ରଭୁ, ଓହୋ। ବାହାରେ ପ୍ରବଳ ଖରା ହେଉଛି। ପାଖରେ ସର୍ବଦା ଗୋଟେ ପାଣି ବୋଟଲ ରଖିବାକୁ ପଡିବ। ଫୁଲ ଗଛ ସବୁ ମରି ଶୁଖି ଯାଉଛି। ମୁଁ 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 କଣ କରିବି? ଯାଉଛି, ପିମ୍ପୁଡ଼ି ଭାଇ, ମହୁମାଛି ଭାଇ ପାଖକୁ ମତେ ଯିବାକୁ ପଡିବ। ପିମ୍ପୁଡ଼ି ଭାଇ, ତୁ ଏସବୁ ଜିନିଷ ଗାଡ଼ିରେ ଲଦୁଛୁ କାହିଁକି? ତୁ କଣ ଏ ଜାଗା ଛାଡ଼ି ଚାଲିଯିବୁ କି? ଓହୋ, ଏଇ ଏ ବର୍ଷ ବହୁତ ଖରା ହେଉଛି। ଗଛଲତା ଘାସ ପାଣି ନ ପାଇ ସବୁ ଶୁଖିଗଲାଣି, ଆଉ ଆଗ ଭଳି ଖାଦ୍ୟ ଶସ୍ୟ କିଛି ମିଳୁନାହିଁ। ଆଉ ଏଠି ରହି କଣ କରିବି? ପ୍ରଜାପତି, ତୁ ବି ମୋ ସହିତ ଚାଲ। ନା, ମୁଁ ଯିବି ନାହିଁ। ପିମ୍ପୁଡ଼ି ଭାଇ, ମୋ ପାଖରେ ବହୁତ ଖାଇବା ଜିନିଷ ଅଛି, ଆଉ ସେଇ ଖାଦ୍ୟରେ ଆରାମରେ ଆମ ମାନଙ୍କର ଏ ଖରାଦିନ କଟିଯିବ। ତୁ ରହିଯା, ଏ ଜାଗା ଛାଡ଼ି ଯା ନା। ଓହୋ, ଇଏ ତୋର ଇଚ୍ଛା ଯଦି ତୁ ଏଇଠି ରହ, ହେଲେ ମୁଁ ଏଠୁ ଚାଲି ଯାଉଛି। ହଉ, ତୋର ଯଦି ଯିବାର ଅଛି ତୁ ଚାଲିଯା, ହେଲେ ମୁଁ ମୋର ଜନ୍ମସ୍ଥାନ ଛାଡ଼ି କୁଆଡ଼େ ବି ଯିବିନି। ପ୍ରଜାପତି, ମୁଁ ତତେ ଅପେକ୍ଷା କରିଥିଲି, ଭଲ ହେଲା ତୁ ଆସିଗଲୁ। କଣ ହୋଇଛି ଭାଇ? ଖାଦ୍ୟ ଅଭାବରୁ ମୋର ସବୁ ଭାଇ ଭଉଣୀ ମାନେ ଏ ଜାଗା ଛାଡ଼ି ଚାଲିଗଲେଣି। ତୁ ଆଉ ଏଠି ରହି କଣ କରିବୁ? ତୁ ବି ମୋ ସହିତ ନୂଆ ଜାଗାକୁ ଚାଲ। ନା, ମୁଁ ଏ ଜାଗା ଛାଡ଼ି ଯିବିନି। ଭଉଣୀ, ତୁ ଏତେ ଜିଦ୍ କରନା, ତୁ ମୋ ସହିତ ଚାଲ। ତୁ ଯା, ମୁଁ ଯିବିନି। ଓହ, କି ଗରମ ହେଉଛି! ଇଏ ଗରମରେ ଦେହଟା ଖାଲି କଣ ହେଇଯାଉଛି। ସେ ଦୁଇ ଜୁଳୁଜୁଳିଆଙ୍କୁ ଗୋଟେ କାମ ଦେଇଥିଲି ଯେ ସେମାନେ କଲେ ନାହିଁ। ମତେ ସେଟାକୁ ଯାଇ ଦେଖିବାକୁ ପଡିବ। ଓହୋ ମାଲୋ, ମାଟି ଖୋଳି ଖୋଳି ଦେହ ହାତ ପୁରା ଦରଜ ହେଇଗଲାଣି। ଓହୋ। ଓହୋ ମାଲୋ, ମୋର ବି ଦେହ ହାତ ଦଲଦ ହେଇଗଲାନି। ଓହୋ। ଆରେ ମୋଟୁ, ଆରେ ବେଙ୍ଗ ତ ପାଖରେ ନାହିଁ, ଚାଲ ସେ ପଥର ପାଖରେ ଟିକେ ବିଶ୍ରାମ କରିବା। ଆଲେ ହଁ ଲେ ସାଙ୍ଗ, ତୁ ମୋ ମନ କଥା କହୁ କହୁ କହିଦେଲୁ। ଚାଲ ଚାଲ। ମୁଁ ଏଠି ଗରମରେ ମରୁଛି ଆଉ ତୁମେ ଦିଟା ଯାକ ଏଠି ଶୋଇଛ। ଏ, ତୁ କିଏ? ଏ, ଆମ ନିଦ କାହିଁକି ଭାଙ୍ଗୁଛୁ? ଓହୋ, ଆମକୁ ଟିକେ ଥାନ୍ତିଲେ ଥୋଇବାକୁ ଦେ। ଓହୋ, କଣ ହେଲା? ମତେ ପୁଣି ଜବାବ ଦଉଛ? ହଜୁର, ହଜୁର, ଆମକୁ ଛାଡ଼ି ଦିଅନ୍ତୁ। ହଜୁର, ହଜୁର, ଆମକୁ ଛାଡ଼ି ଦିଅନ୍ତୁ। ହଦୁଲ, ହଦୁଲ, ଆମକୁ ଥାଲି ଦିଅନ୍ତୁ, ଆମର ଭୁଲ ହେଇଗଲା। ହଦୁଲ, ହଦୁଲ, ଥାଲି ଦିଅନ୍ତୁ, ଥାଲି ଦିଅନ୍ତୁ। ଇଲୋ ବୋଉଲୋ, ମରିଗଲି ଲୋ। ମୋ ଅଣ୍ଟା ଭାଙ୍ଗି ଗଲା ଲୋ, ମାଲି ଦେଲା ଲୋ। କାମ ନ କରି ଦିଟା ଯାକ ଏଠି ଶୋଇଛ ଆଁ? ଆଜି ମୋର ଯେମିତି କାମ ସରିବା ଦରକାର, ନହେଲେ ହଁ। ଆଜ୍ଞା ହଜୁର, ହଜୁର, କାମ ସାରିଦବୁ, ଯେମିତି ହେଲେ କାମ ସାରିଦବୁ। ହଁ, ହଁ। ଆଜ୍ଞା ହଦୁଲ, ଅଦୁଲ, ହଦୁଲ, ଆମକୁ ଥାଲି ଦିଅନ୍ତୁ, ଆମେ ସବୁ କାମ କରିଦେବୁ। ହଁ, ହଁ। ଏଠି ଗୋଟେ ତାମସା ଚାଲିଛି ନାଇଁ ଆଁ? ହଁ। ମୋଟୁ, ଆଉ ଛିଡା ହେଲୁ କାହିଁକି? କାମରେ ଲାଗିଯା। ଆଲେ ହଲେ ତାଙ୍କ, ହଁ ହଁ। ଓହୋ, ଆଲେ ଥାଙ୍ଗ, ଆଉ ମତେ ବହୁତ ଭୋକ ଲାଗୁଛି। ଆରେ କଣ ଦିଟା ମାଟି ଦେଖିଲୁନି ଯେ ତତେ ଏତେ ଭୋକ ଲାଗୁଛି? ଆଁ? ଖାଲି ତ ଖା ଖା ଆଉ। ଆଲେ ହଲେ ଥାଙ୍ଗ, ମତେ ବହୁତ ଭୋକ ଲାଗୁଛି, ଆଉ ଭୋକ ସମ୍ଭାଳି ପାରୁନି। ଆରେ ମୋଟୁ, ତୁ ବୋଧେ କିଛି ଜାଣି ପାରୁନୁ। କାମ ନ ସରିଲେ ବେଙ୍ଗ ଆମ ଅବସ୍ଥା ରଖିବଟି। ଆଁ? ଓହୋ, ହଉ ଚାଲ ଚାଲ। ହଉ, ତାଲ ତାଲ। ଆରେ ମୋଟୁ, ସେପଟେ ଦେଖ, ଗଛ ଲତା ସବୁ କେମିତି ଶୁଖି ଗଲାଣି। ଆଲେ ତାହେଲେ ଆମେ କଣ ଖାଇବା? ଆରେ ତୁ କାହିଁକି ଚିନ୍ତା କରୁଛୁ? କିଛି ଗୋଟେ ଉପାୟ କରିବା ନା ଆଉ। ଆରେ ମୋଟୁ, ଦେଖିଲୁ, ପିମ୍ପୁଡି ଆଉ ମହୁମାଛି ଏ ଜଙ୍ଗଲ ଛାଡି ଯାଉଛନ୍ତି, ହେଲେ ପ୍ରଜାପତି ଜଙ୍ଗଲ ଛାଡି ଯାଉନାହିଁ। ଭଲ ହେଲା, ପ୍ରଜାପତି ଘଲେ ନଥିବା ବେଲେ ଆମେ ତା ଘଲୁ ମହୁ ସବୁ ଖାଇଦବା। ଆଃ, ଆରେ ମୋଟୁ, ତୋ ବୁଦ୍ଧିକି ମାନିବାକୁ ପଡିବ। ଏ ଦିଟା କୁଆଡେ ଗଲେ? ହଁ, ଏ ଦିଟାକୁ ମତେ ପୁଣି ଖୋଜିବାକୁ ପଡିବ। ହଁ, ହଁ। ହେ, କିଏ ଜଣେ ବେହୋସ ହୋଇ ଭୁଇଁରେ ପଡ଼ିଛି ନା କଣ? ଯାଉଛି, ମତେ ତା ପାଖକୁ ଯିବାକୁ ପଡିବ। ପାଣି, ପାଣି। ଆହା, ଗୋବରା ଭାଇଟା କେତେ କଷ୍ଟ ପାଉଛି। ଗୋବରା ଭାଇ, ତୋର କଣ ହୋଇଛି? ପାଣି, ପାଣି, ମତେ ମୁଣ୍ଡେ ପାଣି ପିଇବାକୁ ଦେ। ଏ, ପାଣି। ହଁ ହଁ, ଦେଉଛି। ଗୋବରା ଭାଇ, ଏ ପାଣି ପିଇ। ଧନ୍ୟବାଦ ଭଉଣୀ, ତୁ ମୋ ଜୀବନ ବଞ୍ଚେଇ ଦେଲୁ। ତୋ ଉପକାର ମୁଁ କେବେ ସୁଝି ପାରିବିନି। ଆରେ ଏଇଟା ତ ମୋ କର୍ତ୍ତବ୍ୟ। ହେଲେ ତୁ ଏଠି କଣ ପାଇଁ ଆସିଥିଲୁ? ମୁଁ ଏଠାକୁ ଖାଦ୍ୟ ଖୋଜିବାକୁ ଆସିଥିଲି, ହେଲେ ଏ ଟାଣ ଖରାରେ ମୁଁ ବେହୋସ ହୋଇଗଲି। ହଁ, ଏ ବର୍ଷ ବହୁତ ଖରା ହେଉଛି, ଖାଦ୍ୟ ବି ମିଳୁନାହିଁ, ସେଥିପାଇଁ ମୁଁ ଘରଠୁ ବହୁତ ଦୂରକୁ ଚାଲି ଆସିଲି। ହଁ, ତୁ ଠିକ କହିଲୁ। ଗୋବରା ଭାଇ, ମୁଁ ତତେ ତୋ ଘରେ ଛାଡ଼ି ଦେଇ ଆସିବି କି? ନାଇଁ ଭଉଣୀ, ମୁଁ ନିଜେ ଚାଲିଯିବି, ତୁ ଯା। ହଉ ତାହେଲେ ମୁଁ ଯାଉଛି। ଆରେ ମୋଟୁ, ଭଲ ହେଲା, ପ୍ରଜାପତି ଘରେ ନାହିଁ। ଆଉ ବଢିଆ ହେଲା, ମୁଁ ବହୁତ ମହୁ ଖାଇବି। ହଁ। ଦମ୍ ଲଗା ହେଇଥା। ମତେ ଲାଗୁନି ଆମେ ଏ କବାଟକୁ ଖୋଲି ପାରିବା ବୋଲି। ଆଲେ ତାଲ, ଆଉ ଥରେ ଚେଷ୍ଟା କରିବା। ହଉ ଚାଲେ। ଆରେ ତୁମେ ଦିଟା ଏଠି କଣ କରୁଛ ଆଁ? ହଜୁର, ଇଏ ପ୍ରଜାପତି ଘରେ ନାହିଁ, ସେଇ ସୁଯୋଗରେ ଏଇ ମହୁ ଖାଇବାକୁ ଆସିଥିଲୁ ଆଉ। ଆରେ ମୁଁ ଗରମରେ ଛଟପଟ ହେଉଛି, ହେଲେ ତୁମେ ମୋ ପାଇଁ କୂଅ ନ ଖୋଳି ତୁମେ ଦିଟା ମହୁ ଖାଇବାକୁ ଆସିଛ ଆଁ? ହଁ। ହଜୁର, ହଜୁର, ଆମକୁ କ୍ଷମା କରିଦିଅନ୍ତୁ। ହଜୁର, ହଜୁର, କ୍ଷମା କରିଦିଅନ୍ତୁ। ଚୁପ୍ ଚୁପ୍ ଚୁପ୍, ପ୍ରଜାପତି ଆସୁଛି, ଚାଲ ସେ ବୁଦା ଭିତରେ ଲୁଚି ଯିବା। ଆଜ୍ଞା ହଜୁର, ଚାଲନ୍ତୁ। ଆଲେ ପ୍ରତାପତି, ଏତଲ କୁଆଲେ ଯିବୁ? ହଜୁର, ପ୍ରଜାପତିକି ଧରି ପକାନ୍ତୁ। ରବ୍ବା ରବ୍ବା, ଏବେ ତୁ କୁଆଡେ ଯିବୁ? ମୁଁ ତତେ ଆଜି ଖାଇବି। ହେ ଭଗବାନ, ମୁଁ କଣ କଲି? ମୁଁ ଏଠି ରହି ଭୁଲ କରିଦେଲି। ଆଜି କେହି ଆସିବେନି ଲୋ, ତତେ ମୁଁ ଆଜି ଧରି ନେବି। କଣ ଉଡ଼ି ଯାଉଛୁ? ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼ ମତେ। ମୁଁ ବଞ୍ଚିଗଲି। ଲୋ ବୋଉ ଲୋ, ଆରେ ଆରେ, ମୋ ମୁଣ୍ଡରେ କିଏ ଗୋଟେ ହାଣ୍ଡି ଫୋପାଡ଼ି ଦେଲା, ମତେ କିଛି ଦେଖାଯାଉନି। ପ୍ରଜାପତି, ତତେ ମୁଁ ଛାଡ଼ିବି ନାହିଁ। ମରିଗଲି ଲୋ ବାପ ଲୋ, ମରିଗଲି। ଗଲି ଗଲି ଲୋ ବାପ ଲୋ, ଓହୋ। ଏ ମୋଟୁ, ପଳେଇବା ଚାଲ, ନହେଲେ ଆହୁରି ମାଡ଼ ଖାଇବା। ଶୀଘ୍ର ଚାଲ। ଆଲେ ହଲେ, ଚାଲ ଚାଲ, ପଳେଇବା ଚାଲ। ହେଁ, ଗୋବରା ଭାଇ, ତୁ ଏଠି? ପ୍ରଜାପତି, ତୁ ମୋ ପାଖରେ ପାଣି ବୋତଲଟା ଛାଡ଼ି ଦେଇ ଆସିଲୁ, ସେଇଟା ଫେରିବା ପାଇଁ ଆସିଥିଲି। ଆଉ ଦେଖିଲି ତୁ ବେଙ୍ଗ ହାପୁଡ଼ରେ ପଡ଼ି ଯାଇଛୁ, ଆଉ ପାଖରେ ବଡ଼ ହାଣ୍ଡିଟିଏ ଥିଲା, ଆଉ ବେଙ୍ଗ ମୁଣ୍ଡକୁ ଲକ୍ଷ୍ୟ କରି ସେଇ ହାଣ୍ଡିଟାକୁ ଫୋପାଡ଼ି ଦେଲି। ଆଉ ଭାଇ, ତତେ ବହୁତ ବହୁତ ଧନ୍ୟବାଦ, ତୁ ମତେ ବଞ୍ଚେଇ ଦେଲୁ। ଆରେ, ଧନ୍ୟବାଦ କଣ? ତୁ ମତେ ସାହାଯ୍ୟ କରିଥିଲୁ, ଆଉ ସେଥିପାଇଁ ମୁଁ ତତେ ସାହାଯ୍ୟ କରିଦେଲି। ହଜୁର, ହଜୁର, ରହିଯାଆନ୍ତୁ, ରହିଯାଆନ୍ତୁ ହଜୁର, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ହଜୁର। ହଦୁଲ, ହଦୁଲ, ଲୁହନ୍ତୁ, ଲୁହନ୍ତୁ ହଦୁଲ। ଆରେ ପତଳା ଜୁଳୁଜୁଳିଆ, କୋଉଠି ଅଛୁ? ଏ ହାଣ୍ଡିକୁ ମୋ ମୁଣ୍ଡରୁ କାଢି ଦେ, ମତେ କିଛି ଦେଖା ଯାଉନି। ମରିଗଲି। ଆରେ ଆରେ, ହାଣ୍ଡିଟାକୁ କିଏ ମୋ ମୁଣ୍ଡରୁ ବାହାର କରିଦିଅ। ହଜୁର, ହଜୁର, ଆପଣ ଠିକ ଅଛନ୍ତି ତ? ଆରେ ଆରେ, ମୋର ଅବସ୍ଥା ବହୁତ ଖରାପ, ମୋ ମୁଣ୍ଡର ହାଣ୍ଡିଟା କାଢରେ। ଆଜ୍ଞା ହଜୁର, ଆଜ୍ଞା। ଆଜ୍ଞା ହଦୁଲ, ଖୋଲୁତୁ, ଖୋଲୁତୁ। ହଦୁଲ, ଆମେ ହାଣ୍ଡିଟା କାଢି ପାରିବୁ ନାହିଁ। ତମେ ଦିଟା ଯାକ ଖାଇଲା ବେଳକୁ ଗଣ୍ଡା ଗଳା ଗିଳୁଥ, ହେଲେ ଏ ହାଣ୍ଡିଟାକୁ କାଢି ପାରୁନ। ପ୍ରଜାପତି, ମୁଁ ତତେ ଛାଡ଼ିବି ନାହିଁ।